ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲୋରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ଓଉରେ ବି କେମିତି ଆପଣମାନେ ହବିଷ ଡାଲମା ବନେଇ ପାରିବେ। ପିଲାବେଳେ ଯେବେ ବି କାର୍ତ୍ତିକ ମାସ ଆସେ, ମା ସଦାବେଳେ ଘରେ ହବିଷ ଡାଲମା ହିଁ ବନାନ୍ତି। ତ ତାଙ୍କଠୁ ମୁଁ ଏ ରେସିପିଟା ଶିଖିଛି, କେମିତି ବନେଇବା ହବିଷ ଡାଲମା। ଯେହେତୁ ମୁମ୍ବାଇରେ ରହୁଛି, ଏଠି ତ ଓଉ ଜମା ବି ମିଳେନି, ତ ବିନା ଓଉରେ କେମିତି ବନେଇ ପାରିବେ ସେ ବିଷୟରେ ଆପଣଙ୍କୁ କହିବି ଆଜି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ହବିଷ ଡାଲମା ବନେଇବା ପାଇଁ କ'ଣ କ'ଣ ସବୁ ଦରକାର। ହବିଷ ଡାଲମା ବନେଇବା ପାଇଁ କିଛି ମୁଗ ଡାଲି ଦରକାର। ଏଠି ଦେଖନ୍ତୁ, ମୁଗ ଡାଲିକି ମୁଁ ଲାଇଟ୍ ଫ୍ରାଏ କରି ରଖିଛି। ଡିପ୍ ଫ୍ରାଏ କରିବେନି, ଲାଇଟ୍ ଫ୍ରାଏ କରି ତାକୁ କାଢ଼ିଦେବେ। ଯେହେତୁ ମୁଁ 2 ଜଣ ଲୋକଙ୍କ ପାଇଁ ବନାଉଛି, ତ ମୁଁ 250 ଗ୍ରାମ ମୁଗ ଡାଲି ନେଇଛି, ଦେଖନ୍ତୁ। ଆଉ କିଛି ସାରୁ ଦରକାର। ସାରୁକୁ ଭଲସେ ଧୋଇକି କାଟିକି ଏଠି ରଖିଛି ସାରୁ। ଆଉ କଞ୍ଚା କଦଳୀ ଦରକାର। ଏଠି 2ଟା କଞ୍ଚା କଦଳୀକି କାଟିକି ଧୋଇକି ରଖିଛି। ଆଉ ଯେହେତୁ ମୋ ପାଖରେ ଓଉ ନାହିଁ, ତ ହବିଷ ଡାଲମାରେ ପକାଇବା ପାଇଁ ମୁଁ 2ଟା ଟମାଟୋ ଏଠି କାଟିକି ରଖିଛି। ଆଉ ହବିଷ ଡାଲମା ତ ସମସ୍ତେ ଜାଣିଥିବେ ଖଟା ଲାଗେ, ଓଉ ପକାଇଲେ ଖଟା ଲାଗେ। କିନ୍ତୁ ମୋ ପାଖେ ଯେହେତୁ ଓଉ ନାହିଁ, ତ ମୁଁ ଖଣ୍ଡେ ଆମ୍ବୁଲ ସେଥିରେ ପକାଇବି। ଆଉ କିଛି ଅଦା ଏଠି ଛେଚିକି ରଖିଛି ପକାଇବା ପାଇଁ, ଆଉ କୋରା ନଡ଼ିଆ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ହବିଷ ଡାଲମା ବନେଇବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସରଟି ବସେଇବା। ପ୍ରେସରରେ ଦେଖନ୍ତୁ, ମୁଗ ଡାଲି ଧୋଇକି ମୁଁ ପକାଇ ଦେଇଛି ଆଉ କିଛି ପାଣି ମଧ୍ୟ ଦେଇଛି। ତାପରେ ପ୍ରେସରରେ କାଟିକି ରଖିଥିବା ସବୁ ପରିବା ପକାଇବା। କାଟିକି ରଖିଥିବା ସାରୁକୁ ପକାଇଲି। ତାପରେ କାଟିକି ରଖିଥିବା କଞ୍ଚା କଦଳୀକି ପକାଇବେ। କାଟିକି ରଖିଥିବା ଟମାଟୋ ସବୁ ପକାଇଦେବି। ଆଉ ଆମ୍ବୁଲ, ଆମ୍ବୁଲକୁ ବି ସିଝେଇ ଦେବି ତା ସାଙ୍ଗେ। ଆଉ ଛେଚିକି ରଖିଥିବା ଅଦାକୁ ବି ପକାଇଦେବି। ସବୁ ପକାଇକି ଗୋଟେ ହାଇରେ ସିଟି ଦେବା ଆଉ ଗୋଟେ କମ୍ ଲୋ ଫ୍ଲେମ୍ରେ ସିଟି ଦେବା। ସ୍ୱାଦ ଅନୁସାରେ ଲୁଣ। ଯେହେତୁ ହବିଷ ଡାଲମା ଆମେ ବନାଉଛେ, ତ ଏଥିରେ ତ ହଳଦୀ ଜମା ବି ପଡ଼େନି, ତ ହଳଦୀ ପକାଇବାନି, ଖାଲି ଲୁଣ ହିଁ ପକାଇବା। ଏବେ ପ୍ରେସରଟାକୁ ବନ୍ଦ କରିଦେବି ଆଉ ସିଟି ହାଇରେ ଗୋଟେ ସିଟି ଦେବି ଆଉ କମ୍ ଫ୍ଲେମ୍ରେ ଗୋଟେ ସିଟି ଦେବି। ତ ଏବେ ଆମେ ହବିଷ ଡାଲମାଟାକୁ ବଘାରିବା। ଯେହେତୁ ହବିଷ ଡାଲମା କରୁଛେ, ତ ଘିଅରେ ବଘାରିଲେ ବେଶୀ ଭଲ ଲାଗିବ। ତ ମୁଁ କିଛି ଘିଅ ପକାଉଛି ବଘାରିବା ପାଇଁ, 1 ସ୍ପୁନ୍ ଘିଅ। ଘିଅଟା ତରଳି ଗଲା ପରେ ସେଥିରେ ପଞ୍ଚଫୁଟଣ ପକାଇବା। ଦେଖନ୍ତୁ, ସେଥିରେ ପଞ୍ଚଫୁଟଣ 1 ସ୍ପୁନ୍ ପକାଉଛି। ତାପରେ ଆମେ କିଛିଟା 5 6ଟା ଶୁଖିଲା ଲଙ୍କା ସେଥିରେ ପକାଇବା। ଏଠି ଦେଖନ୍ତୁ, 5 6ଟା ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ହାତରେ ପକାଉଛି। ଏବେ ଯେଉଁ ପ୍ରେସରରେ ସିଝେଇକି ରଖିଥିବା ଡାଲି, ତାକୁ ସବୁ ପକାଇଦେବା। ଆଉ କୋରା ନଡ଼ିଆ ଯେଉଁ ରଖିଥିଲି, ତାକୁ ବି ପକାଇଦେବା। ଦେଖନ୍ତୁ, ଏବେ ରେଡି ହେଇଗଲା ଆମ ହବିଷ ଡାଲମା। ଆଉ କିଛି ବି ପକେଇବା ଦରକାର ନାହିଁ। ଖାଲି ଲାଷ୍ଟରେ ଗୋଟେ ସ୍ପୁନ୍ ଘିଅ ପକେଇଦେବେ। ଘିଅର ବାସ୍ନାଟା ହବିଷ ଡାଲମାରେ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କ ପାଖେ ଘିଅ ନାହିଁ, ତ ରିଫାଇନ୍ ଅଏଲରେ ବି କରିପାରିବେ, କିନ୍ତୁ ଘିଅର ଫ୍ଲେଭରଟା ବହୁତ ଭଲ ଲାଗେ। ହବିଷ ଡାଲମାକୁ ଅରୁଆ ଭାତ ସାଙ୍ଗେ ହିଁ ବେଶୀ ଭଲ ଲାଗେ। ରୁଟି କି ପରଟା ସାଙ୍ଗେ ଭଲ ଜମା ବି ଭଲ ଲାଗିବନି। ଯେବେ ବି ଆପଣ ହବିଷ ଡାଲମା ବନେଇବେ, ତା ସାଙ୍ଗେ ଅରୁଆ ଭାତ ହିଁ ବନେଇବେ। ଏବେ ଦେଖନ୍ତୁ, ଅରୁଆ ଭାତ ସାଙ୍ଗେ ହବିଷ ଡାଲମା ରେଡ଼ି ହେଇଗଲା। କାହା କାହାକୁ ଭଲ ଲାଗେ ହବିଷ ଡାଲମା ଆଉ ଅରୁଆ ଭାତ, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଲାଇକ୍ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପୁରା ଗରମ ହେଇଛି। ଗରମ ଗରମ ଖାଇଲେ ବେଶୀ ଭଲ ଲାଗେ। ବାଏ।